ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମହତ ବାଣୀକୁ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଛାଣି ଛାଣି ଗ୍ରହଣ କରୁଥିଲେ। ଯାହା ଭଲ ଲାଗୁଥିଲା ତାହା କାର୍ଯ୍ୟରେ ପରିଣତ କରୁଥିଲେ, ଯାହା ଭଲ ଲାଗୁନଥିଲା ତାହାକୁ ସେ ତ୍ୟାଗ କରୁଥିବାର ଶୁଣିବାକୁ ମିଳିଥିଲା ଗଜଗଜପୁର ସ୍ଥିତ ପ୍ରସ୍ତୁତିହାର କାର୍ଯ୍ୟକ୍ରମରେ। ମାନବ ଭଲକୁ ଭଲ ଭାବେ ଗ୍ରହଣ କରି ମନ୍ଦକୁ ପରିତ୍ୟାଗ କରିପାରିଲେ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ମଦଗଜପୁରସ୍ଥିତ ସତ୍ସଙ୍ଗ ମନ୍ଦିରର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମଜୟନ୍ତୀ ତଥା 29ତମ ଶ୍ରୀ ବିଗ୍ରହ ସ୍ଥାପନର ବାର୍ଷିକ ଉତ୍ସବ। ପ୍ରାତଃ 9 ଘଟିକା ସମୟରେ ସଦ୍ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ନଗର ପରିକ୍ରମା କରାଯାଇଥିବା ବେଳେ ପୁରୁଷ ଓ ମହିଳା 2ଟି ମଞ୍ଚରେ ଭଜନ କାର୍ଯ୍ୟକ୍ରମ ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରବଚନ ପ୍ରଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସହସ୍ରାଧିକ ଗୁରୁଭ୍ରାତା ଓ ଗୁରୁମାମାନେ ପରିବାର ସହିତ ଯୋଗ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିବାର ଦେଖିବାକୁ ମିଳିଥିଲା। ପ୍ରବଚନ ଶେଷରେ ପ୍ରସାଦ ସେବନ କରି ଉପସ୍ଥିତ ଭକ୍ତ ମଣ୍ଡଳୀ ଆପ୍ୟାୟିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଓ ଔଷଧ ବଣ୍ଟନର ସୁବିଧା ଉପଲବ୍ଧ ଥିବାରୁ ଅନେକ ଅସୁସ୍ଥ ବ୍ୟକ୍ତି ଏହାର ଫାଇଦା ଉଠାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉତ୍ସବ କମିଟିର ସଭାପତି ନାନୁଚରଣ ରାଉତ, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ରତ୍ନାକର ନାୟକ, ବାନମ୍ବର ଦୃଷ୍ଟି, ବିଭୂତି ମହାନ୍ତି, ନିର୍ମଳ ଜେନା, ଫକୀର ଜେନା, ଅଧୀର ପରିଡ଼ା, ରବୀନ୍ଦ୍ର ମହାପାତ୍ର, ଅର୍କଜ୍ୟୋତି ପାଣି, ନିରଞ୍ଜନ ସେଠୀ ପ୍ରମୁଖ ସୁପରିଚାଳନା କରୁଥିବା ବେଳେ ପ୍ରସାଦ ସେବନ ଓ ଅନ୍ୟାନ୍ୟ ସହଯୋଗରେ ବେଦଜ୍ୟୋତି ପୃଷ୍ଟି, ରବୀନ୍ଦ୍ର ମଲ୍ଲିକ, ବିଭୂତି ପୃଷ୍ଟି, ନିଶିତ ସ୍ୱାଇଁ, ଲିଙ୍ଗରାଜ ରଣା, ସୁରେନ୍ଦ୍ର ପୃଷ୍ଟି ପ୍ରମୁଖ ସକ୍ରିୟ ଭାବେ ଦାୟିତ୍ୱ ବହନ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ ସମସ୍ତଙ୍କୁ ମୋର ଜୟଗୁରୁ। ମୁଁ ଆସିଛି ରାଉରକେଲା ସତ୍ସଙ୍ଗ ବିହାରରୁ। ଆଉ ଆଜି ଏଠି ଆମର ପରମପ୍ରେମୟ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ ଏବଂ ଏଇଠି ଜଗତସିଂହପୁର ମଦଗଜପୁରର 29ତମ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ ହେଉଛି। ତ ଏଠି ଆମେ ଆମର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ଐସି ପ୍ରେରଣା ନେଇକି ଆଗେଇ ଚାଲିଛୁ। ଆଉ ମୋର ଯେତିକି ବି ଜଗତସିଂହପୁରର ବାସୀ ଏବଂ ମଦଗଜପୁରର ବାସୀ ସମସ୍ତଙ୍କୁ ଜୟଗୁରୁ। ଆଉ ତାଙ୍କୁ ମୋର ରା ପ୍ରୀତି ଏବଂ ଶୁଭେଚ୍ଛା। ଆଉ ଏଠି ଆସନ୍ତୁ, ସମସ୍ତେ ଜଏନ୍ କରିକି ଦେଖନ୍ତୁ କି ଆମେ କେମିତି ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଆଉ ଆପଣମାନେ ବି ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ, ତୁମକୁ ଧରିବା ଲାଗି ସକତି କାହିଁ ମମ ପ୍ରଭୁ, ତୁମକୁ ଧରିବା ଲାଗି ସକତି କାହିଁ ମମ ପ୍ରଭୁ, ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ।